ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି ତ ସେହିମାନଙ୍କୁ ସାହାଯ୍ୟ କରନ୍ତୁ ଯେଉଁମାନଙ୍କର ସାହାରା କେହି ନାହାନ୍ତି। ଜଗତର ନାଥ ଜଗନ୍ନାଥଙ୍କ ଉପଦେଶରେ ଅଛି, ମନ୍ଦିର ହୁଣ୍ଡିରେ ଯେତିକି ଟଙ୍କା ପକାଉଛନ୍ତି, ଯଦି ସେହି ଟଙ୍କାରେ କୌଣସି ଗରିବର ଜୀବନ ବଞ୍ଚାଇ ଦେବେ କିମ୍ବା ଭୋକ ଉପାସରେ ରହୁଥିବା ନିରୀହ ଲୋକମାନଙ୍କୁ ଖାଇବାକୁ ମୁଠେ ଦେଇପାରିବେ, ତ ଜୀବନରେ କରିଥିବା କିଛି ଅଜାଣତର ପାପ ଦୂର ହେଇଯିବ। ଭଗବାନ କହିଛନ୍ତି, ମୋର ଟଙ୍କା ଦରକାର ନାହିଁ। ଏ ମର୍ତ୍ତ୍ୟ ଲୋକର ଟଙ୍କାରେ ମୋର କୌଣସି ଭାବ ନାହିଁ। ସେହିମାନେ ମର୍ତ୍ତ୍ୟ ଲୋକ ଟଙ୍କା ପଛରେ ଧାଇଁଥାନ୍ତି, ଯେଉଁମାନେ ଆଗକୁ ଅନ୍ୟଙ୍କ ବିପଦ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଥାନ୍ତି। ଭାବ ସେହିମାନଙ୍କ ପାଖରେ ଥାଏ, ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇ ଅନ୍ୟର ମଙ୍ଗଳ ପାଇଁ ଚିନ୍ତା କରିଥାନ୍ତି। ସେହି ପୁଣ୍ୟ ଟଙ୍କାରେ ଲୋଭ ଥାଏ, ଯେଉଁଠି ମାତା ପିତା ଗୁରୁଜନ ମାନଙ୍କୁ ସମ୍ମାନ ମିଳୁଥାଏ। ଏ ଜୀବନରେ ଯଦି କିଛି ପୁଣ୍ୟ କରିବାକୁ ଚାହୁଁଛନ୍ତି ନା, ତ ମାତା ପିତା ଗୁରୁଜନଙ୍କୁ ସମ୍ମାନ କରନ୍ତୁ। ପୁଣ୍ୟର ଟଙ୍କା ଆପଣଙ୍କ ପାଖେ ନିଶ୍ଚିନ୍ତ ଥିବ। ଭାଇ, ସ୍ୱର୍ଗପୁରକୁ ଗଲେ ପୁଣ୍ୟର ଟଙ୍କା ଦରକାର ହୁଏ, ଏ ମର୍ତ୍ତ୍ୟର ଟଙ୍କା ନୁହେଁ।